ମୋର କୁକୁରଟେ ଥିଲା କେତେ ସୁନ୍ଦର, ସବୁଦିନ ତାତେ ଭାତ ଡାଲ ତରକାରୀ ମାଂସ ସବୁ ଦଉଥିଲି, ଏନ୍ତା ହେଇଗଲା କେନ୍ ଖରାପ ମୌସମ। ମୋର ଜୀବନ ଠାରୁ ବି ମୋର କୁକୁର କେ ଏତେ ଭଲ ପାଉଥିଲି, କାଇଁ ହେଇଗଲା ଯେ ଆଜି ରାତି 8ଟାରେ ମୋର କୁକୁରଟା ଶୁଇ ପଡ଼ଲା ବୋଲେ ମୁଇଁ ଭାବୁଥିଲି ଯେ ଜିଇଥିବା ବୋଲିକିରି ବସବି ଗଲି ଉହଲି ଗଲି ପୁରା ଆସିକିରି ବି ନି ମରି। ସେ ମୋର କୁକୁର ମତେ ଯେନ୍ ଦି ଗଲେ ଗିଜ୍ ଗିଜ୍ ବୁଲୁଥିସି, କିଏ ଦେଖ ତ ହେତାର ଲେନ୍ କେ ଛିଁ ଦେଲା ଯେ ହେତ୍କି ହେନ୍ତା ଶୁଇ ପଡ଼ଲା ଯେ ଆଉ ନି ଉଠିଲା। ମୁଁ ଯେ ଉଠିବା ବୋଲିକିରି ଭାତ ଶିକା ରାନ୍ଧିକିରି ଏକ୍ସଟ୍ରା ମଡ଼େଇଥିଲି ତିନିଟା। କୁକୁର ଦରକାର ମତେ, ମୋର କୁକୁର ଦରକାର, ମୋର କୁକୁର ଯେନ୍ କଥା କହୁଥିଲେ ମାନୁଥିଲା ତାତେ ମୁଇଁ ନି ଖାଇକିରି ଦଉଥିଲି, ମୋର ଜୀବନ ଟାନୁ ବି ଅଧିକ ଭଲ ପାଉଥିଲି। ସେ ପରେ ମୁଇଁ ପରେ ହବିପାରେ ସେ ଖାଇଦିଏ ମତେ ଛୁଚି କାଜେ ବି ନି ପଡ଼ୁଥିଲା ଚାଟି ଦିଏ। ହେ ପ୍ରଭୁ ସେ କୁକୁର ମତେ ଦରକାର ବୋଲି ମାଗିଲେ ମୋର କୁକୁର କିଏ ଦେଖ ତ କିଏ ଉଠବାର ଗାଡୁ କୁକୁର ମରିଯାଇଛେ ମତେ କେନ୍ତା ଲୋକ ଗୁଟେ ମରିଗଲେ ଲୋକ ଏତ୍କି ନିକାନ୍ତି କୁକୁର ଗୁଟେ ଏତ୍କି କାନ୍ଦୁ କାଁ। କୁକୁର ନି ଥିଲା ମୋ ଏଟା ମୋର ନିଜର କନିଆ ବାଗି ମାନୁଥିଲି କରନେ ଠିକ ଯେନ୍ଟା ହଲା ହେଇଗଲା ଆମେ ଅପନ ଯୋ ଦାରୁ ଦୁରା ଟିକେ ମୋର ଟିକେ ପିମା ଝାକେ ଝାକେ ମାରବା ଆନବ ତୋର କେଟିଏମ୍ ଗାଡି କେ ଜଲ୍ଦି କରା ଚାଲା କେତେ ଟାଇମ ହେଇଗଲାନ ମୁଇଁ ଟାକି ଟାକି ମୋର ବହୁତ ପାଣି ପିଇ ଗଲାନ ଗାଡି ହେନ୍ତା ନି ଯାଇବ ଇଟା ଉଡି ଉଡି ଯିସି ଚଲ ଦେଖବୁ ଆନବ। गाना सुन रहे हैं डीजे पूजा गाड़ी इसकी लगड़ी है।